ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଆମ ଶରୀର କେମିତି ଚାଲୁଛି, ଆମ ଶରୀରର ଭିତରର ଅଙ୍ଗ ପ୍ରତ୍ୟଙ୍ଗ କେମିତି ଭାବରେ କାର୍ଯ୍ୟ ନିର୍ବାହ କରୁଛି? ହଁ, ମସ୍ତିଷ୍କ, ଯାହାକି ଆମ ଶରୀରର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଆଜି ଆମେ ମସ୍ତିଷ୍କ ବିଷୟରେ କିଛି ଫ୍ୟାକ୍ଟ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପଏଣ୍ଟ ନମ୍ବର ୱାନ୍, ମନୁଷ୍ୟର ମସ୍ତିଷ୍କ କେଉଁଥିରେ ତିଆରି ହୋଇଛି? ମସ୍ତିଷ୍କ ଗୋଟିଏ ମାଂସଳ ପିଣ୍ଡ ନୁହେଁ, ଏହା ଶ୍ୱେତସାର, ପୁଷ୍ଟିସାର, ରକ୍ତବାହିକା ଶିରା, ସ୍ନାୟୁକୋଷ ଓ ସୂକ୍ଷ୍ମ ଶିରାର ସମାହାର ଅଟେ। ପଏଣ୍ଟ ନମ୍ବର ଟୁ, କ'ଣ ଆପଣ ଜାଣନ୍ତି ମସ୍ତିଷ୍କକୁ କିଏ ଆବିଷ୍କାର କରିଥିଲେ? 170 ଖ୍ରୀଷ୍ଟପୂର୍ବ ମାନେ 170 BC ରୋମାନର ଜଣେ ଫିଜିସିଆନ ବୈଜ୍ଞାନିକ ଗେଲେନ୍ ଆବିଷ୍କାର କରିଥିଲେ। ପଏଣ୍ଟ ନମ୍ବର ଥ୍ରୀ, ମସ୍ତିଷ୍କର ନାମକରଣ କିଏ କରିଥିଲେ? ଜର୍ମାନୀର ଜଣେ ପୁରୁଣା ଇଟିମୋଲୋଜିଷ୍ଟ, ତାଙ୍କ ନାମ ହେଲା ଡିରାଇଭ୍ଡ ବ୍ରେଗେନ୍, ସେ ନାମକରଣ କରିଥିଲେ। ପଏଣ୍ଟ ନମ୍ବର ଫୋର୍, କ'ଣ ଆପଣ ଜାଣନ୍ତି ମସ୍ତିଷ୍କର ସ୍ନାୟୁକୋଷର ଲମ୍ବ କେତେ ଓ କିଏ ଏହାର ଲମ୍ବକୁ ମାପିଥିଲେ? ମସ୍ତିଷ୍କର ସ୍ନାୟୁକୋଷର ଲମ୍ବ 500,000 km ଏପ୍ରୋକ୍ସିମେଟଲି, ମାନେ ଆମ ପୃଥିବୀଠାରୁ ଚନ୍ଦ୍ରକୁ ଯେତିକି କିଲୋମିଟର ତାହାଠାରୁ ବି ଆହୁରି ଅଧିକ ଜଣାଯାଏ, ଓ ଏହାର ଲମ୍ବକୁ ଜନ୍ ଗ୍ରାମ ହ୍ୱାଇଟ୍ ମାପିଥିଲେ 1986। ପଏଣ୍ଟ ନମ୍ବର ଫାଇଭ୍, ଆମ ପୃଥିବୀରେ ସର୍ବପ୍ରଥମ ମସ୍ତିଷ୍କ କେବେ ତିଆରି ହୋଇଥିଲା? 5,210,000,000 ପୂର୍ବେ, ମାନେ 521 million years ago ମସ୍ତିଷ୍କ ତିଆରି ହୋଇଥିଲା। ସର୍ବପ୍ରଥମେ ମସ୍ତିଷ୍କ ଉଦ୍ଭାବ ହୋଇଥିଲା ଆମ ପୃଥିବୀ ପୃଷ୍ଠରେ। ପଏଣ୍ଟ ନମ୍ବର ସିକ୍ସ, ଆପଣମାନେ ଜାଣନ୍ତି ଆପଣ ଯେଉଁ ଶବ୍ଦ ଶୁଣୁଛନ୍ତି, ବୁଝିପାରୁଛନ୍ତି ଓ ମନେ ରଖିପାରୁଛନ୍ତି, ଭାଷା ବୁଝିପାରୁଛନ୍ତି, ଏହିସବୁ କାର୍ଯ୍ୟ ଆମର ମସ୍ତିଷ୍କର କେଉଁ ଅଙ୍ଗ କାର୍ଯ୍ୟ କରେ? ଟେମ୍ପୋରାଲ ଲୁପ୍, ମାନେ ଏହା ଆମର ପଶ୍ଚ ମସ୍ତିଷ୍କର ଠିକ୍ କାନ ଉପରେ ଅବସ୍ଥିତ, ଚିତ୍ରରେ ଦେଖିପାରୁଥିବେ ବ୍ଲୁ କଲର୍ ପାର୍ଟସ୍ ଅଟେ। ପଏଣ୍ଟ ନମ୍ବର ସେଭେନ୍, କ'ଣ ଆପଣ ଜାଣନ୍ତି ଆମେ ଯେଉଁ ସବୁ ଫ୍ୟୁଚର୍ ପ୍ଲାନିଂ, ଜଜ୍ମେଣ୍ଟ, ପ୍ରୋବ୍ଲେମ୍ ସଲ୍ଭିଂ, ଇମୋସନ୍ କ୍ରିଏଟିଂ, ଏହିସବୁ କାର୍ଯ୍ୟ ଆମ ମସ୍ତିଷ୍କର କେଉଁ ଅଙ୍ଗ କରେ? ଫ୍ରଣ୍ଟାଲ ଲୁପ୍, ମାନେ ଆମ ମସ୍ତିଷ୍କର ସବୁଠୁ ବଡ଼ ପାର୍ଟସ୍ ଅଟେ, ଏହା ଅଗ୍ର ମସ୍ତିଷ୍କରେ ଅବସ୍ଥିତ। ପଏଣ୍ଟ ନମ୍ବର ଏଇଟ୍, କ'ଣ ଆପଣ ଜାଣନ୍ତି କି ଆମେ ଦୈନନ୍ଦିନ ଜୀବନ ବଞ୍ଚିବା ପାଇଁ ଯେଉଁ ଶ୍ୱାସପ୍ରଶ୍ୱାସ ନେଉଛନ୍ତି ଓ ଆମର ହାର୍ଟର ସ୍ପନ୍ଦନ ହେଉଛି ଓ ଆମର ଖାଦ୍ୟର ପାଚକ କ୍ରିୟା ଚାଲୁଛି, ଆମ ଶରୀରର ସମସ୍ତ ଭିତର ଅଙ୍ଗର ମେନ୍ କଣ୍ଟ୍ରୋଲ ଫଙ୍କସନ୍ ମସ୍ତିଷ୍କର କେଉଁ ପାର୍ଟସ୍ ଦ୍ୱାରା କାର୍ଯ୍ୟନିର୍ବାହୀ ହୋଇଥାଏ? ଆମ ମସ୍ତିଷ୍କର ମେଡୁଲା ଅବ୍ଲଙ୍ଗଟା, ମାନେ ଓଡ଼ିଆରେ ସୁଷୁମ୍ନ ଶୀର୍ଷକ, ଯାହାକି ପଶ୍ଚ ମସ୍ତିଷ୍କ ଓ ସ୍ପାଇନାଲ କର୍ଡ ମଧ୍ୟରେ ଅବସ୍ଥିତ। ଆଜି ପାଇଁ ଏତିକି। ଆପଣମାନେ ଯଦି ନୂଆ ଆମ ଚ୍ୟାନେଲରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏମିତି କୌଣସି ବିଷୟରେ ଜାଣିବାକୁ ଇଚ୍ଛା, କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ସେହି ବିଷୟ ଉପରେ ଭିଡ଼ିଓ ପ୍ରସ୍ତୁତ କରିବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ। ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ମାତରମ୍, ଜୟ ମାତୃଭୂମି।